ଗୋଟେ ପ୍ରକାରର କାନ୍ଧିଆ ଲେମ୍ବୁ କେମିତି ହେଇଛି, ବହୁତ ବଡ଼ ବଡ଼ କାନ୍ଧିଆ ଲେମ୍ବୁ ଆମ ଗଛରେ ଧରିଛି। ଆପଣମାନେ ଯେତେବେଳେ କାନ୍ଧିଆ ଲେମ୍ବୁ ଖାଇବେ, ଆକୁ ଛଡ଼େଇ କରି ଟିକେ ଲୁଣ ପକାଇ ଖାଇଲେ ବହୁତ ସ୍ୱାଦ ଲାଗେ। ଆପଣ ବି ଏମିତି ଖାଇବେ। ଦେଖନ୍ତୁ ଆମ ଗଛରେ ବହୁତ କାନ୍ଧିଆ ଧରିଛି, କାନ୍ଧିଆ ଲେମ୍ବୁ। ଦେଖନ୍ତୁ କାନ୍ଧିଆ ଲେମ୍ବୁ ସେଠି ଧରିଛି, ବହୁତ କାନ୍ଧିଆ ଲେମ୍ବୁ ଧରିଛି ଆମ ଗଛରେ। ଦେଖନ୍ତୁ ବହୁତ କାନ୍ଧିଆ ଲେମ୍ବୁ ଧରିଛି, ଏପଟେ ବି ଧରିଛି, ସେପଟେ ଦେଖନ୍ତୁ ଭିତରେ ବହୁତ ଧରିଛି। ଏପଟେ ଆପଣ ଦେଖିପାରିବେ ଏଠି କାନ୍ଧିଆ ଲେମ୍ବୁ ଧରିଛି, ଆଉ ଆମର ଏପଟେ ବି ଧରିଛି। ଦେଖନ୍ତୁ ଏଠି ଏପଟେ ଦେଖନ୍ତୁ ବହୁତ ଗୁଡ଼ା କାନ୍ଧିଆ ଲେମ୍ବୁ ଧରିଛି ଆମ ଛାତ ଉପରେ। ବହୁତ ସହଜରେ ଆମେ ଏଠି ତୋଳିକି ଖାଉ, ବହୁତ ଭଲ ଲାଗେ ଏଇଟା। ସହଜରେ ଆପଣ ବି ଏମିତି ଖାଇପାରିବେ। ନମସ୍କାର।